ପୂଜାରା ଏବଂ ସୁମନ ଗିଲଙ୍କ ମଧ୍ୟରୁ କିଏ ବାଦ୍ ପଡ଼ିବେ ତାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଆଶଙ୍କା ବଢ଼ିଛି। ରୋହିତ ଶର୍ମା ଆଘାତଜନିତ ସମସ୍ୟା ଯୋଗୁଁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିପାରିନଥିବା ବେଳେ ଦ୍ୱିତୀୟ ଟେଷ୍ଟ ପାଇଁ ସେ ସମ୍ପୂର୍ଣ୍ଣ ରୂପେ ଫିଟ୍ ଘୋଷିତ ହୋଇଛନ୍ତି ଏବଂ ସେ ଦଳକୁ ଫେରିବା ପରେ ଭାରତୀୟ ଟିମ୍ରେ କିଛି ଅଦଳ ବଦଳ ହେବାକୁ ଯାଉଛି। ମୁଖ୍ୟତଃ ଆଶା କରାଯାଉଛି ପୂଜାରା ଏବଂ ସୁମନ ଗିଲଙ୍କ ମଧ୍ୟରୁ ଜଣେ ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ ଯଦି ଭାରତୀୟ ଦଳ ଉପରେ ନଜର କରିବା ଚେତେଶ୍ୱର ପୂଜାରାଙ୍କୁ ଭାରତୀୟ ଟିମ୍ କୌଣସି ୱାନଡେରେ ସୁଯୋଗ ଦେଉନଥିବା ବେଳେ ଟେଷ୍ଟ ସ୍ପେଶାଲିଷ୍ଟ ଭାବେ ଟେଷ୍ଟ ମ୍ୟାଚ୍ରେ ଖେଳାଇ ଆସୁଛି। ତେବେ ରୋହିତ ଶର୍ମା ଆଘାତଜନିତ ସମସ୍ୟା ଲାଗିବା ପରେ ସୁମନ ଗିଲ ଦଳକୁ ଫେରିଥିଲେ, କିନ୍ତୁ ଏବେ ସେ ସୁସ୍ଥ ହେବା ପରେ ଏମାନଙ୍କ ମଧ୍ୟରୁ କିଏ ବାଦ୍ ପଡ଼ିବେ? ଯଦି ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଫେରିବା ତେବେ ଉଭୟ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ତେଣୁ ଏବେ ଭାରତୀୟ ମ୍ୟାନେଜମେଣ୍ଟର ମୁଣ୍ଡବିନ୍ଧାର କାରଣ ସାଜିଛି କିଏ ଏମାନଙ୍କ ମଧ୍ୟରୁ ବାଦ୍ ପଡ଼ିବ। ଏସବୁ ଭିତରେ ନିଜେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଚୂଡ଼ାନ୍ତ ଏକାଦଶକୁ ନେଇ ଚିନ୍ତାରେ ଅଛନ୍ତି।